ପିଲା ସାର ଆମର ଭଲ ସମ୍ପର୍କ ରହୁଛି ଆଉ ଆଗ ଅପେକ୍ଷା ବହୁତ ପିଲା ବି ଯାଇକି ଆମର ଆଇଏଏସ୍ ଅଫିସର ଓଇସ ଅଫିସର ଏମଏଲଏ ଏମ୍ଏଫ୍ ହେଇକି ଆସୁଛନ୍ତି ଆଉ ଆମେ ସେଇ ଦୁଃଖର ବିଷୟ ଆମେ ଏଇଠି ପଡ଼ିକି ରହୁଛୁ ଆମ କଥା ବି କେହି ବୁଝୁନାହାନ୍ତି କି ଆଜି ରେଭେନ୍ୟୁ ସାହେବ ବି ଆମକୁ ମାନ୍ୟତା ଦେଇପାରିଲାନି ସେଇ 400-4000 ଟଙ୍କାରେ ଆମେ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛୁ ପିଲାଙ୍କ ସେବା କରୁଛୁ ପିଲାଙ୍କ ଗହଣକୁ ଆମେ ଛାଡ଼ିକି ଯାଉନୁ ଆପଣଙ୍କ ପିଲା ଯଦି ବାପା ମାଆଙ୍କୁ ଛାଡ଼ିକି ଆସିଲେ ଆମେ ତାଙ୍କ ବାପା ମାଆ ହେଇକି ରାତିରେ ମେଡ଼ିକାଲ ହେଉ କିମ୍ବା କେଉଁଠି ଭଲ ମନ୍ଦ ହେଉ ତାଙ୍କ ସାଙ୍ଗରେ ଆମେ ସମ୍ପର୍କ ରଖିକି ତାଙ୍କୁ ଏମିତି ପାଳନ ପାଳନ କରିକି ଛାଡ଼ିଛୁ ଆମର ମନ ବ୍ୟାକୁଳ ହେଉଥିଲା 100 ବର୍ଷ ଥିଲେ ଯେ ପିଲା ଫେରି ଆସିବେ ସେଇ କଥାକୁ ଆମେ ଦେଖିକି ଖୁସି ହେଇକି ଆମକୁ ଭଲ ଲାଗୁଛି ଆମେ ମନୋଜ ପାଣିଗ୍ରାହୀ ଦେଖି ଆସୁଛୁ ତାପରେ ବହୁତ ଶ୍ରୀଧର ନାୟକକୁ ଦେଖି ଆସୁଛୁ ତାପରେ ଶଶାଙ୍କ ବାବୁ ଦେଖୁଛୁ ମାନେ ବହୁତ ପିଲାଙ୍କୁ ଆମେ ସବୁ ସେ ଟାଇମ୍ରେ ସବୁ ଦେଖିଯାଉଛୁ କେଉଁ ସାର୍ ଅଛନ୍ତି ଆଇଏଏସ୍ ଅଛନ୍ତି କିଏ ଓଏସ୍ ଅଛନ୍ତି କିଏ ପୁଲିସ କମିଶନର ଅଛନ୍ତି ଅବିକା ବି ଆମର ମହାରାଷ୍ଟ୍ରରେ କମିଶନର ଅଛନ୍ତି ଉତ୍ତରପ୍ରଦେଶରେ ବି ଅଛନ୍ତି ଅବିକା ମନୋଜ ପାଣିଗ୍ରାହୀ ବମ୍ବେ ବି ଗଲେ ଭାରି ଏମିତି ବହୁତ ସମ୍ପର୍କ ରଖିକି ଆମେ ସମସ୍ତଙ୍କୁ ଚଳିକି ମାନେ ଭାବ ନେଇକି ରଖୁଛୁ କେଉଁ ମାନେ ପୁରା କଥାବାର୍ତ୍ତା ହେଉଛନ୍ତି ସମସ୍ତେ ସେଲ୍ଫ ନେଉଛନ୍ତି ସମସ୍ତେ କଥା କୁଣ୍ଡେଇ ପହଞ୍ଚନ୍ତି ନା ଭଲ ଅଛ କେମିତି ଅଛ କ'ଣ ହେବ ଆମକୁ ଆମେ ସେମିତି ଅଛୁ 30 ଟଙ୍କା ଦରମାରୁ ଆଜି 4000 ଟଙ୍କା ଦରମା ଆମେ ପାଉଛୁ ଆମ କଥା ବି କେହି ଆଜିକାଲି ବି ବୁଝାବୁଝି କରୁନାହାନ୍ତି କି କିଛି ନାହିଁ ଏଇ ଦୁଃଖ ସୁଖରେ ଆମେ ପଡ଼ିଗଲୁ ପିଲାଙ୍କୁ ଛାଡ଼ିକି ଆମେ ଯାଇପାରୁନୁ କି ଆମକୁ କେହି ପିଲା ବି ଛାଡ଼ି ପାରୁନାହାନ୍ତି ସେ ସ୍ନେହ ପ୍ରେମରେ ଆମେ ବନ୍ଧା ହେଇକି ସବୁବେଳେ ପାଇଁ ରହିଛୁ ଏଇ ଭାଇ ବରଷର ଭିତରେ